ଆପଣ ପ୍ରକୃତରେ କେତେ ଗୋଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଗୃହରେ ସ୍ପଷ୍ଟୀକରଣ ଦିଅନ୍ତୁ। ନହେଲେ ଏଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ତରଫରୁ କହିବେ। କ୍ୟାବିନେଟରେ ବସିଥିଲେ କୁଆଡ଼େ ଯିବ? କୂଳରେ ବାଘ, ନଈରେ କିମିର। ହଁ, କୁହନ୍ତୁ। ଆପଣ 2200 କହିଛନ୍ତି ଏବଂ ଡକୁମେଣ୍ଟରେ ଦେଇଛନ୍ତି ଯେ ଆମେ 25 26 28 29 ଯାକେ 2200 କରିବୁ। ଆଉ କହୁଥିଲେ କାହିଁ 7000 କରିବେ ବୋଲି? ବଜେଟ୍ ଡକୁମେଣ୍ଟର ପେଜରେ ଆପଣ ଦେଇଛନ୍ତି। ବଜେଟଟା ପଢିବି କି? 92 ତମ ପାରାଗ୍ରାଫରେ ତମେ ଦେଇଛ, ମୁଁ କହିନାହିଁ। It is your budget document. ବର୍ଷ ଆରମ୍ଭରେ ଦେଇଛ। କହିଦଉଥାଏ ପରକୁ, ବୁଦ୍ଧି ସେଇ ଘରକୁ। ତେଣୁ 2024-25 ଆର୍ଥିକ ବର୍ଷରେ 456 କୋଟି ଟଙ୍କା ଏବଂ ଚଳିତ ଆର୍ଥିକ ବର୍ଷରେ 2960 କୋଟି ଟଙ୍କା, ମିଶେଇ ଦେଲେ 3416 କୋଟି ଟଙ୍କା। ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନାହିଁ। ଗୋଟିଏ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇପାରିଲା ନାହିଁ। କୋଉ ଜାଗାରେ କ'ଣ ହେଇଛି କି? ଆପଣମାନଙ୍କ ଭିତରୁ କିଏ କୁହନ୍ତୁ, ଏ 2 ବର୍ଷ ହେଇଗଲା, ଗୋଟାଏ ସ୍କୁଲ ତୁ କରିଛୁ କି? ଭିତ୍ତିପ୍ରସ୍ତର ନଡ଼ିଆ ବାଡ଼େଇଛୁ କି? ଆଉ ଏତେ କଥା ଖାଲି ବଗଲ ବଗଲ କାହିଁ କଥା କରୁନ?